Hasta tanto. ହାତ ତିଆରି ଯିଏକି ବସ୍ତ୍ର ଲୁଗାଠୁ ଆରମ୍ଭ କରି ସଜୁଛି ସମ୍ବଲପୁର କଟକ ବାଲେଶ୍ୱର ଶାଢ଼ୀ ବରହମପୁର ଏ ଶାଢ଼ୀ ସେକ୍ସନ୍ ଗଲା, ଏ ହଉଛି ଅଳଙ୍କାର ସେକ୍ସନ୍ ଆସିଲା। ଓ ଶାନ୍ତି ସେତେବେଳର ରାଜ୍ୟ ସଂଗ୍ରହାଳୟ ସେତେବେଳର ସବୁ ଅଳଙ୍କାର ଏବଂ ଦେଖୁଛି ପାଉଜି କହନ୍ତି। ଏ ହଉଛି ଯିଏକି ନୂଆଖାଇ ସାଲାଇ ପୂଜା ଏମିତିଆ ତାଙ୍କର ହୋଇଥାଏ ପର୍ବ। ନାଚ ଗୀତ ତାଡ଼ି କେଉଁଠି ହେଉଛି କନ୍ଧ ହଉଛି କୋୟା କେତେବେଳେ କାମ ଦେଖୁନି ସେ ମାରିକି ସେତେବେଳେ ଯେମିତି ଆମମାନଙ୍କର ଯେମିତିକା ଜାତି ସବୁ ବିଭକ୍ତ ହୋଇଛି ସେମିତିକା କନ୍ଧମାନଙ୍କର ବହୁତ ପ୍ରକାର ଯିଏକି ତାଙ୍କର ଜାତିଭେଦ ହୋଇଛି ତାଙ୍କର ଇଏ ହେଉଛି କୋୟା ହେଉଛି ଗୋଟେ ଅନ୍ୟତମ ଯିଏକି ସେମାନେ ଦେଖନ୍ତୁ ତାଙ୍କର କେମିତି ପରିବାର ଜୀବନଯାପନ କରୁଛନ୍ତି। ଏ ଅଳଙ୍କାର ବିଭାଗକୁ ପୁଣି ଆମେ ଆସିଲୁରୁ ଇଏ ହେଉଛି ବେକରେ ପକାନ୍ତି ବେକରେ ପକାନ୍ତି ଏରାକ
ପାନିଆ କାଠରେ ତିଆରି ପାନିଆ, ଏବେକୁ ଏବେ ତ କେତେ ପ୍ରକାର ପାନିଆ ବାହାରିଲାଣି। ଏଇଟା ଆମ ଚୁଟିରେ ପଛପଟେ ଖୋସନ୍ ଯେମିତି କ୍ଲିପ୍ କହିଲେ ଚଳେ ସେମିତିଆ ହେଉଛି ସେଇ ଧର। ଝୁଣ୍ଟିଆ ଗୋଡ଼ରେ ଲଗାନ୍ତି ଯେ